କ'ଣ ସବୁ ଭୁଲ ଥିଲା ମୋର? ନା, କିଛି ଭୁଲ ଥିଲା ତାର, କିଛି ଭୁଲ ଥିଲା ମୋର। କିନ୍ତୁ ହେଇଗଲା ସେ ସ୍ୱାର୍ଥପର, କରେଇଲା ମୋତେ ଯାଯାବର। ମୁଁ ସନ୍ତୋଷ, ହଁ ନିଜେ। ପ୍ରେମର ଫର୍ମୁଲା ଶିଖୁ ଶିଖୁ ନାୟକରୁ କେତେବେଳେ ଖଳନାୟକଟେ ସାଜିଗଲି, ନିଜେ ବି ଜାଣିପାରିଲିନି। ହେଲେ ମନ ମୋର ଭାରି ଭଲ, କଲା ସେ ମୋତେ ଯାଯାବର। ହେଲେ କେବେ ପୁଣ୍ୟର ନଦୀ ତଳେ ଘରଟିଏ ତୋଳିଲି ତ, କେବେ ପାପର ତରୁଡାଳେ ବସାଟିଏ ବାନ୍ଧିଲି। କିନ୍ତୁ ମନ ମୋର ଭାରି ଭଲ, ଖୋଜି ବୁଲେ ମୁଁ ଆପଣାର। ସବିଏ ଲାଗନ୍ତି ମୋତେ ନିଜର, କିନ୍ତୁ ଭାବନ୍ତି ମୋତେ ପର। ଏକା ଚାଲିବାର ବାଟ ମୋର, ଚାଲୁଛି ମୁଁ ହୋଇ ଯାଯାବର।